ବସ୍ତାନି ବଡ଼ ପାଠଘର ଶୂନ ସରକାରଙ୍କୁ ନବୀନଙ୍କ ଶାଣିତ କଟାକ୍ଷ। ବଡ଼ ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା ସରକାର ଡବଲ ଦୁର୍ଦ୍ଦଶା ଦେଇଛି। ସମସ୍ୟାରୁ ନଜର ହଟାଇବାକୁ ବଜେଟ୍ରେ ପୁଳା ପୁଳା ସ୍ଲୋଗାନ। ବିଜେଡି ଶାସନରେ ରୂପାନ୍ତରଣ ପାଇଁ ଓଡ଼ିଶାର ପ୍ରସିଦ୍ଧ ଥିଲା। ଏବେ ସରକାର ରଙ୍ଗ ଓ ନାମ ବଦଳ ପାଇଁ ପରିଚିତ ହେଉଛନ୍ତି। ଏମିତି ଆର୍ଥିକ ପରିଚାଳନା କଲେ ବିକାଶ କାମ ପାଇଁ ଟଙ୍କା ନଥିବ। ବଜେଟ୍ରେ ଅର୍ଦ୍ଧାଧିକ ଭାଗ ରାଜ୍ୟର ନିଜସ୍ୱ ଟିକସରୁ ଆସୁଛି। କିଛି ଦିନ ତଳେ ରୂପାନ୍ତରଣ ଓଡ଼ିଶାର ପରିଚୟ ଥିଲା, କିନ୍ତୁ ଆଜି ଆମ ରାଜ୍ୟ କେବଳ ନାମ ଓ ରଙ୍ଗ ପରିବର୍ତ୍ତନ ପାଇଁ ପରିଚିତ। ଆମ ରାଜ୍ୟର ବିକାଶ ହାର କମିଛି, ମୁଣ୍ଡ ଉପରେ ଋଣ ଭାର ବଢ଼ିଛି। ବଜେଟ୍ ବଢ଼ିଛି, ତା ସହ ତାଳ ଦେଇ ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେପଟେ କେନ୍ଦ୍ର ସରକାରଙ୍କ ଠାରୁ ଅନୁଦାନ ମଧ୍ୟ ହ୍ରାସ ପାଉଛି। ଗାଁ ଗହଳିରେ ମା'ମାନଙ୍କ ହାତରୁ କାମ ଛଡ଼ାଇ ନିଆଯାଉଛି। ବଡ଼ ବଡ଼ ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା ଡବଲ ଇଞ୍ଜିନ ସରକାର କେବଳ ଡବଲ ଦୁର୍ଦ୍ଦଶା ହିଁ ଦେଇଛି। ବଜେଟ୍ରେ କେବଳ ପୁଳା ପୁଳା ସ୍ଲୋଗାନ ରହିଛି, ଯାହାର ଆଢ଼ୁଆଳରେ ରାଜ୍ୟ ସମ୍ମୁଖୀନ ହେଉଥିବା ସମସ୍ୟାର ଲୋକଙ୍କର ନଜର ହଟାଯାଇ ପାରିନାହିଁ। ଡବଲ ଇଞ୍ଜିନ ଆଗକୁ ବଢ଼ୁଛି, ପଛକୁ ଯାଉଛି। ଏହାକୁ କୁହାଯାଏ ବସ୍ତାନି ବଡ଼ ପାଠଘର ଶୂନ। ବିଧାନସଭାରେ ରାଜ୍ୟ ବଜେଟ୍ ବରାଦ ଉପରେ ମନ୍ତବ୍ୟ ରଖି ରାଜ୍ୟ ସରକାରଙ୍କୁ ଏପରି ଶାଣିତ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ବରାଦ ସଂକ୍ରାନ୍ତ ଉପରେ ମନ୍ତବ୍ୟ ରଖି ବିରୋଧୀ ଦଳ ନେତା ରାଜ୍ୟର ପୂର୍ବ ସ୍ଥିତି ଓ ବର୍ତ୍ତମାନର ଅବସ୍ଥାକୁ ନେଇ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଛନ୍ତି। ନବୀନ କହିଛନ୍ତି ଯେ ବିଜୁ ଜନତା ଦଳ ସରକାର ସମୟରେ ଓଡ଼ିଶା ସବୁ କ୍ଷେତ୍ରରେ କେବଳ ବିକାଶ ହାସଲ କରିଥିଲା। ଲକ୍ଷ ଲକ୍ଷ ଲୋକ ଦାରିଦ୍ର୍ୟରୁ ବାହାରିଥିଲେ। ଏହାକୁ ନେଇ ଅନେକ କେନ୍ଦ୍ରୀୟ ଅନୁଷ୍ଠାନ ସ୍ୱୀକାର କରିଛନ୍ତି। କିନ୍ତୁ ଡବଲ ଇଞ୍ଜିନ ସରକାର ଏହି ବର୍ଷ ଆମର ବିକାଶ ହାରକୁ 10%ରୁ 8%କୁ ଖସାଇ ଆଣିଲେ। ବାସ୍ତବିକତା ଦେଖିବାକୁ ଗଲେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବଜେଟ୍ ସଂକୁଚିତ ହୋଇଛି। ଆମେ ମୁଦ୍ରାସ୍ଫୀତି କଥା କହୁଥିବା ବେଳେ ବଜେଟ୍ 277 ଲକ୍ଷ କୋଟିରୁ 290 ଲକ୍ଷ କୋଟିକୁ ବୃଦ୍ଧି ପାଉଛି। ଏଥିରୁ ଜଣାପଡ଼ୁଛି ବଜେଟ୍ ବୃଦ୍ଧି କେତେ କମ୍। ରାଜ୍ୟରେ ରାଜସ୍ୱ ବୃଦ୍ଧି ପାଇଁ ସରକାରଙ୍କ କୌଣସି ଯୋଜନା ନାହିଁ। ଡବଲ ଇଞ୍ଜିନ ସରକାରର ଖୋଲା ବଜାରକୁ ଋଣ ଭାର 46,000 କୋଟି ଟଙ୍କା ଟପିଗଲାଣି।